COVID-19 ର ଭୟ କଣ କମ୍ ଥିଲା ଏବେ ପୁଣି ବ୍ଲାକ୍ ଫଙ୍ଗସ୍ର ଭୟ ଯାହା ଫଳରେ ଭାରତର ବିଭିନ୍ନ ରାଜ୍ୟ ଇନକ୍ଲୁଡିଂ ଓଡ଼ିଶା ଏହି ଫଙ୍ଗାଲ ଇନଫେକ୍ସନ୍କୁ ଏପିଡେମିକ୍ ବୋଲି ଘୋଷଣା କରିଛନ୍ତି ତେବେ ପ୍ରଶ୍ନ ଉଠୁଛି ଏହି ବ୍ଲାକ୍ ହ୍ୱାଇଟ୍ ଏବଂ ବର୍ତ୍ତମାନ ଯେଉଁ ୟେଲୋ ଫଙ୍ଗସ୍ ଆସିଛି ଏହା କ'ଣ ଏସବୁ ଇନଫେକ୍ସନ୍ କ'ଣ COVID-19 ଠାରୁ ବି ଅଧିକ ଭୟଙ୍କର ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆପଣ ଡିଟେଲ୍ସ ଜାଣିପାରିବେ ଏହି ଫଙ୍ଗାଲ ଇନଫେକ୍ସନ୍ ବିଷୟରେ ଏହାର ସିମ୍ପଟମ୍ସ କ'ଣ ରହିଛି ଏହା କାହାକୁ ହେବାର ଚାନ୍ସେସ୍ ଅଧିକ ଏବଂ ଏହାଠାରୁ ଆମେ କେମିତି ରକ୍ଷା ପାଇପାରିବା ନମସ୍କାର ଓଡ଼ିଶା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆରେ ଜ୍ଞାନ ପ୍ରାୟତଃ ପ୍ରତ୍ୟେକ ଲୋକଙ୍କ ଲାଇଫ୍ରେ ଥରୁଟିଏ ମଧ୍ୟ ଫଙ୍ଗାଲ ଇନଫେକ୍ସନ୍ର ଶିକାର ହୋଇଥିବେ ଏବଂ ଆମେ ଭଲ ଭାବେ ଜାଣିଛେ ଯେ ଏହା ଏକ ମାରାତ୍ମକ ରୋଗ ନୁହଁ କିନ୍ତୁ ବର୍ତ୍ତମାନ ଏହି ଇନଫେକ୍ସନ୍ ବିଷୟରେ ଆମେ ଯାହା ଶୁଣୁଛୁ ତାହା ଆମ ମନରେ ଭୟ ସୃଷ୍ଟି କରୁଛି ତେବେ ଏହି ବ୍ଲାକ୍ ଫଙ୍ଗସ୍କୁ ଜାଣିବା ପୂର୍ବରୁ ଆସନ୍ତୁ ଜାଣିନେବା ଫଙ୍ଗସ୍ କ'ଣ ଆପଣଙ୍କ ଦେହରେ କେବେ ନା କେବେ ଦାଦ କାଛୁ କୁଣ୍ଡିଆ ହୋଇଥିବ ନିଶ୍ଚୟ ସ୍କିନ୍ ଉପରେ ବା ଜେନିଟାଲ ଏରିଆ ପାଖାପାଖିରେ ଯେଉଁ ବ୍ଲାକ୍ ଆଉ ରେଡ୍ର ସାର୍କେଲ ହୁଏ ଯାହାକୁ କି ସାଧାରଣତଃ ରିଙ୍ଗୱାର୍ମ ବୋଲି କହିଥାଉ ଏହା ହିଁ ହେଉଛି ଫଙ୍ଗାଲ ଇନଫେକ୍ସନ୍ ଯାହାକୁ ଆମେ ଓଡ଼ିଆରେ କବକ ବୋଲି କହିଥାଉ ଏହି ଫଙ୍ଗଲ ବା କବକ ସେହି ଜାଗାରେ ଶୀଘ୍ର ବଢ଼ନ୍ତି ଯେଉଁଠି ଅଧିକ ମଶ୍ଚର ବା ଆର୍ଦ୍ରତା ଥିବ ଏବଂ ସେ ଜାଗା ଟିକେ ଗରମ ରହୁଥିବ ଆପଣ ଯଦି କୌଣସି ଛତୁ ଦେଖିଛନ୍ତି ଏହା ହେଉଛି ଗୋଟିଏ ଫଙ୍ଗଲ ବା କବକ ଆଉ ଯେଉଁ ଫଙ୍ଗଲ ଗୁଡ଼ିକ ଟିକେ ଛୋଟ ସେମାନେ ହେଲେ ମୋଲ୍ଡ ବା ଇଷ୍ଟର ଫର୍ମରେ ଥାଆନ୍ତି ଇଷ୍ଟ ଯେଉଁଟାକି ବ୍ରେଡ୍ ତିଆରି କରିବାରେ ବ୍ୟବହାର ହୁଏ ଆପଣ ବ୍ରେଡ୍କୁ ଖୋଲାରେ କିଛି ଦିନ ରଖିଦିଅନ୍ତୁ ଦେଖିବେ ସେ ବ୍ରେଡ୍ ଉପରେ ବ୍ଲାକ୍ ଓ ହ୍ୱାଇଟ୍ କଲର୍ର କିଛି ଲାଗିଛି ତାହା ହିଁ ହେଉଛି ଫଙ୍ଗସ୍ ଏହି ଫଙ୍ଗସ୍ ବ୍ରେଡ୍କୁ ଖରାପ କରିଦିଅନ୍ତି ଏବଂ ଏହି ଫଙ୍ଗସ୍ କୌଣସି ବି ଜାଗାରେ ବଢ଼ିପାରିବେ କୌଣସି ପଶୁପକ୍ଷୀର ସ୍କିନ୍ରେ ମାଟିରେ ଗଛର ଖାଲରେ ସବୁଥିରେ ଏହି ଫଙ୍ଗସ୍ ବଢ଼ିପାରିବେ ଯେଉଁଠି ଟିକେ ଆର୍ଦ୍ରତା ଥିବ ଆଉ ଯେତେବେଳେ ଏହା କୌଣସି ହ୍ୟୁମାନ୍ର ସ୍କିନ୍ରେ ଆସିବେ ସେମାନେ ବହୁତ ଭୟଙ୍କର ହୋଇଯାଆନ୍ତି ଯଦି ଏହି ଫଙ୍ଗସ୍ ଆପଣଙ୍କ ଦେହ ଭିତରକୁ ଗଲେ ତେବେ ଏହା ଶରୀରର ଟିସୁକୁ ନଷ୍ଟ କରିଦିଅନ୍ତି ଏହା ଆଖି କାନ ନାକ ମୁଣ୍ଡ ଲଙ୍ଗସ୍ କିଡ଼ନୀ ଲିଭର ପ୍ରାଇଭେଟ୍ ପାର୍ଟ ସବୁ ଜାଗାରେ ଇନଫେକ୍ସନ୍ କରିପାରନ୍ତି ଏବଂ ଶେଷରେ ପେସେଣ୍ଟର ସେହି ପାର୍ଟକୁ କାଟିଦେବାକୁ ପଡ଼େ ଯେଉଁ ପାର୍ଟରେ ଇନଫେକ୍ସନ୍ ହୋଇଥାଏ ଏହି ଫଙ୍ଗସ୍ ଆମ ପରିବେଶର ସବୁ ଜାଗାରେ ଥାନ୍ତି ଏବଂ ଆମକୁ ସବୁବେଳେ ଆଟାକ୍ କରନ୍ତି କିନ୍ତୁ ଆମ ଶରୀରର ଇମ୍ୟୁନିଟି ପାୱାର ତାଙ୍କୁ ନଷ୍ଟ କରିଦିଅନ୍ତି ତେବେ ବର୍ତ୍ତମାନ ଏତେ ମାତ୍ରାରେ ଏହି ଫଙ୍ଗଲ ଇନଫେକ୍ସନ୍ କ'ଣ ପାଇଁ ହେଉଛି ଏହାର କାରଣ ହେଉଛି COVID-19 ଯେଉଁ ଲୋକମାନେ ରିକଭର କରୁଛନ୍ତି ସେହିମାନଙ୍କୁ ଏହି ଇନଫେକ୍ସନ୍ ଅଧିକ ହେଉଛି କାରଣ COVID-19 ପେସେଣ୍ଟକୁ ଟ୍ରିଟମେଣ୍ଟ କଲାବେଳେ ତାଙ୍କୁ ଷ୍ଟିରଏଡ଼୍ ଦିଆହୁଏ ଯାହାକୁ କି ଲାଇଫ୍ ସେଭିଂ ମେଡିସିନ୍ ବୋଲି କୁହାଯାଏ ଏହି ଷ୍ଟିରଏଡ଼୍କୁ ସେବନ କଲେ ଦେହର ଇମ୍ୟୁନିଟି ପାୱାର କମିଯାଏ ଯାହାଫଳରେ କି ବାହାରର ଜୀବାଣୁ ଶରୀରକୁ ସହଜରେ ପ୍ରବେଶ କରିପାରନ୍ତି ଯେହେତୁ COVID-19 ରିକଭର ହୋଇଥିବା ପେସେଣ୍ଟମାନଙ୍କ ଇମ୍ୟୁନିଟି ପାୱାର କମ୍ ରହିଥାଏ ତାଙ୍କୁ ଏହି ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଧିକ ରହିଥାଏ ଏହାର ମାନେ ନୁହେଁ ଯେ ଏହା କେବଳ କୋଭିଡ୍ରୁ ଠିକ୍ ହୋଇଥିବା ଲୋକଙ୍କୁ ହେବ ଯାହାର ବି ଇମ୍ୟୁନିଟି ସିଷ୍ଟମ୍ ଦୁର୍ବଳ ଅଛି ତାହାକୁ ହେବାର ସମ୍ଭାବନା ଅଧିକ ରହିଛି ଯେମିତିକି ସୁଗାର ପେସେଣ୍ଟ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇଥିବା ପେସେଣ୍ଟ HIV ପେସେଣ୍ଟମାନଙ୍କୁ ହେବାର ଚାନ୍ସେସ୍ ଅଧିକ ରହିଛି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ବ୍ଲାକ୍ ଫଙ୍ଗସ୍ର ମୋର୍ଟାଲିଟି ରେଟ୍ ମାନେ ମୃତ୍ୟୁହାର 50% ମାନେ ଜଣେ ଲୋକକୁ ବ୍ଲାକ୍ ଫଙ୍ଗସ୍ ଇନଫେକ୍ସନ୍ ହେଲେ 50% ଚାନ୍ସ ଥାଇ ବଞ୍ଚିବାର COVID-19 ମୋର୍ଟାଲିଟି ରେଟ୍ ଇଣ୍ଡିଆରେ ହେଉଛି 0.2-0.3% ଆପଣ ଜାଣିପାରୁଥିବେ ଏହି ବ୍ଲାକ୍ ଫଙ୍ଗସ୍ କେତେ ଭୟଙ୍କର ତେବେ ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସିବ ଏସବୁ ଫଙ୍ଗଲ ଇନଫେକ୍ସନ୍ର ନାମ ଅଲଗା ଅଲଗା କ'ଣ ପାଇଁ ଦେଖନ୍ତୁ ବ୍ଲାକ୍ ଫଙ୍ଗସ୍ର ସାଇଣ୍ଟିଫିକ୍ ନାଁ ହେଉଛି ମ୍ୟୁକର ମାଇକୋସିସ୍ ଯେହେତୁ ହ୍ୱାଇଟ୍ ଫଙ୍ଗସ୍ ବ୍ଲାକ୍ ଫଙ୍ଗସ୍ଠାରୁ ଅଧିକ ଡେଞ୍ଜରିୟସ୍ ତେଣୁ ତାକୁ ହ୍ୱାଇଟ୍ ଫଙ୍ଗସ୍ର ନାମ ଦିଆଯାଇଛି ଏବଂ ୟେଲୋ ଫଙ୍ଗସ୍ ବ୍ଲାକ୍ ଏବଂ ହ୍ୱାଇଟ୍ ଫଙ୍ଗସ୍ଠାରୁ ମଧ୍ୟ ଅଧିକ ଡେଞ୍ଜରିୟସ୍ ବ୍ଲାକ୍ ଫଙ୍ଗସ୍ ସାଧାରଣତଃ ବାୟୁ ଦ୍ୱାରା ନାକ ଦେଇ ଶରୀରର ଭିତରକୁ ପ୍ରବେଶ କରେ ଏବଂ ଏହା ସାଧାରଣତଃ ଫୁସ୍ଫୁସ୍ ଆଖି ନାକ ବ୍ରେନ୍ ଏସବୁ ପାର୍ଟକୁ ସଂକ୍ରମଣ କରେ ହ୍ୱାଇଟ୍ ଫଙ୍ଗସ୍ ମଧ୍ୟ ଶରୀରର ବିଭିନ୍ନ ଅଙ୍ଗକୁ ଇନଫେକ୍ସନ୍ କରେ ଯେମିତିକି ସ୍କିନ୍ ଟିସୁ ମାଉଥ୍ ଜିଭ ବେକ କିନ୍ତୁ ସବୁଠାରୁ ଅଧିକ ଡେଞ୍ଜରିୟସ୍ ହେଉଛି ୟେଲୋ ଫଙ୍ଗସ୍ ଏହା ଶରୀରର ସବୁ ଭାଇଟାଲ ଅର୍ଗାନ୍କୁ ଇନଫେକ୍ଟ କରେ ଲଙ୍ଗସ୍ କିଡ଼ନୀ ଲିଭର ବୋନ୍ ମାଉଥ୍ ଟିଥ୍ ଇଣ୍ଟେଷ୍ଟାଇନ୍ ଭେଜେନା ପ୍ରାଇଭେଟ୍ ପାର୍ଟସ୍ ଆଦି ସବୁ ଅର୍ଗାନ୍କୁ ଏହା ଇନଫେକ୍ସନ୍ କରେ ଏବଂ ଏସବୁ ଅର୍ଗାନ୍କୁ ସେ ଅଚଳ କରିଦିଏ ତେବେ ଏହି ଇନଫେକ୍ସନ୍ର ସିମ୍ପଟମ୍ସ କ'ଣ ରହିଛି ଆମେ କେମିତି ଜାଣିପାରିବା ଯେ ଆମକୁ ଏହି ଇନଫେକ୍ସନ୍ ହୋଇଛି ଏବେ ଯାଇ ଯାହା ରିପୋର୍ଟ ଆସିଛି ସିମ୍ପଟମ୍ସ ସବୁ COVID-19 ସିମ୍ପଟମ୍ସ ତେଣୁ ଲୋକ ଜାଣିପାରୁନାହାନ୍ତି ସେମାନେ ଭାବୁଛନ୍ତି ତାଙ୍କୁ କୋଭିଡ଼୍ ହୋଇଛି ବୋଲି ବ୍ଲାକ୍ ଫଙ୍ଗସ୍ର କେସ୍ରେ ମୁଣ୍ଡ ବଥା ହେବା ନାକ ଜାମ୍ ରହିବା ଆଖି ପତା ଫୁଲିଯିବ ଦୃଷ୍ଟିଶକ୍ତିରେ ପରିବର୍ତ୍ତନ ଆସିବା ବା ଆଖି ପେନ୍ କରିବା ଏସବୁ ଲକ୍ଷଣ ରହିଛି
ସେହିପରି ହ୍ୱାଇଟ୍ ଫଙ୍ଗସ୍ରେ କାଶ ଜ୍ୱର ଝାଡ଼ା ଏବଂ ଅକ୍ସିଜେନ୍ ଲେବୁଲ୍ କମ୍ ହେବା ମଧ୍ୟ ଦେଖାଦେଇଛି। ୟେଲୋ ଫଙ୍ଗସ୍ର କେସ୍ରେ ଶରୀରର ଓଜନ କମିଯିବା, ଖାଇବାରେ ଇଚ୍ଛା ନ ହେବା, ଅଳସୁଆ ଲାଗିବା, ଡାଇଜେସନ୍ରେ ପ୍ରୋବ୍ଲେମ୍ ହେବା, ଯଦି କୌଣସି ଜାଗାରେ ଘା ହୋଇଛି ସେ ଘାକୁ ଠିକ୍ ହେବାରେ ବହୁତ ଦିନ ଲାଗିବା, ଏସବୁ ୟେଲୋ ଫଙ୍ଗସ୍ର ଲକ୍ଷଣ। ଦେଖନ୍ତୁ, ମୁଁ ଆପଣଙ୍କୁ ଡରାଉ ନାହିଁ, ଏସବୁ ସିମ୍ପଟମ୍ସ ବହୁତ କମନ୍, ତା ମାନେ ନୁହେଁ ଯେ ଆପଣଙ୍କୁ ଇନଫେକ୍ସନ୍ ହୋଇଛି, ତେଣୁ ଆପଣ ଡକ୍ଟର୍ଙ୍କ ପରାମର୍ଶ ନିହାତି ନିଅନ୍ତୁ। ତେବେ ସବୁଠାରୁ ବଡ଼ କ୍ୱେଶ୍ଚନ୍ ଆସୁଛି, ଏହି ଇନଫେକ୍ସନ୍ରୁ ଆମେ କେମିତି ରକ୍ଷା ପାଇପାରିବା। ଦେଖନ୍ତୁ, ଏହି ଫଙ୍ଗସ୍ ଆମ ଚାରିପଟେ ଅଛନ୍ତି, ତେଣୁ ଆପଣ ଯେତେ ହାଇଜିନ୍ ରହିବେ, ନିଜକୁ ଯେତେ ସଫା ସୁତୁରା ରଖିପାରିବେ, ଆପଣ ସେତେ ସୁରକ୍ଷିତ ରହିବେ। ମାସ୍କ ଲଗାଇବା, ସାନିଟାଇଜ୍ କରିବା, ଖରାପ ଫଳ କିମ୍ବା ବ୍ରେଡ୍ ଖାଇବା ନାହିଁ, ଅଧିକ ଦିନର ଖାଦ୍ୟ ମଧ୍ୟ ଖାଇବା ନାହିଁ, ଏବଂ ଯାହା ଆପଣ କୋଭିଡ଼୍ରୁ ବଞ୍ଚିବା ପାଇଁ କରୁଛନ୍ତି ସେମିତି ହିଁ କରିବାକୁ ପଡ଼ିବ, ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ତେବେ ଏହା ଥିଲା ଡିଟେଲ୍ସ ଭିଡ଼ିଓ ବ୍ଲାକ୍, ହ୍ୱାଇଟ୍, ୟେଲୋ ଫଙ୍ଗସ୍ ବିଷୟରେ। ଯଦି ଆପଣଙ୍କୁ କିଛି କ୍ୱେଶ୍ଚନ୍ ଅଛି କମେଣ୍ଟ କରନ୍ତୁ, ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିଦେବେ। ଧନ୍ୟବାଦ।